ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ସମସ୍ତ ଦର୍ଶକମାନଙ୍କୁ ମୁଁ ପଲ୍ଲବୀ ଖଟାଙ୍କ ସ୍ୱାମୀ ଆପଣଙ୍କୁ ୟୁଟ୍ୟୁବରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଚାଲନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ପଲ୍ଲବୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ଏ ହେଉଛି ଆମର ଗାଁର ପରିବେଶ, ଆମ ସାହି। ଅନ୍ଧାର ଟିକେ ଆସୁଛି। ଏଇଟା ହେଉଛି ନଦୀ। ନଦୀ କୂଳ ସାଇଡ଼୍ରେ ଆମର NH road. NH road ପାଖରେ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ସାହି ଭିତରେ ବର୍ତ୍ତମାନ କ'ଣ ସବୁ ବିକା କିଣା କରୁଛନ୍ତି, ଦେଖିକି ଆସିବା। ରାସ୍ତାର ଦୁଇ ପାର୍ଶ୍ୱରେ ଆମର ସବୁ ଘର ଫର ସବୁ ହେଇଛି। ଏଠାରେ ଆମର ଦୁର୍ଗା ଦେବୀ ମାଙ୍କର ମନ୍ଦିରଟି ଅଛି। ଆଉ ପଲ୍ଲବୀ ମ୍ୟାଡ଼ାମ୍ ବର୍ତ୍ତମାନ ତ ତାଙ୍କ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଆଜ୍ଞା, ସେ କେଉଁଠି ବସିଛନ୍ତି ଆଜ୍ଞା। କବାଟ ଦେଇକି କ'ଣ ଆପଣ ବସିଛନ୍ତି ମ? କବାଟ ଟିକେ ଖୋଲନ୍ତୁ। ମୁଁ ପାନ ଟିକେ ଅର୍ଡର ଅଛି ତ ଆପଣ ପାନ ଦେଖନ୍ତୁ। ଭାଙ୍ଗୁଛି ଆଉ। କବାଟଟା ଖୋଲୁନାହାନ୍ତି। କବାଟରେ ସବୁ କବାଟ ବନ୍ଦ କରିକି ବସିକି ସବୁ କ'ଣ କରୁଛନ୍ତି? ଆରେ ଆରେ ଆରେ, ଦୋକାନ ବଢ଼ିଆ ଦୋକାନଟି ଦେଇଛନ୍ତି। ସୋୟା ଷ୍ଟିକ୍, ତେଡ଼େ ମେଢ଼େ, ଲେଜ୍, ଚୁଡ଼ା। ଏଠି କ'ଣ ଭଲ ଫ୍ରିଜ୍ଟି ବି ଥୋଇଛନ୍ତି। ହଁ, ଛୋଟ ଛୁଆଙ୍କର ବି ବିକୁଛନ୍ତି। ଏଇଠି ବଇଛନ୍ତି। ଖୋଜି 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 ବୁଲି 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 ପାନ ମାଗୁଛି। ଜଣେ ଅର୍ଡର ଦେଇଛନ୍ତି ତ, ତାଙ୍କର ଭାଙ୍ଗୁଛି ଆଉ। ପାନ ଅର୍ଡ଼ର ଦେଉଛନ୍ତି, ଆପଣ ନିଜେ ବି ଖାଉଥିବେ ବୋଧେ? ନାହିଁ। ଆଉ ମୁଁ ଗୋଟେ ଟିକେ ଦେଖାଉନାହାନ୍ତି ଟିକେ ଇଆଡ଼େ ଆପଣଙ୍କ ଦର୍ଶକମାନଙ୍କୁ। ଭାରି ମନ ଦୁଃଖ କାହିଁ ଆଜି? ଦେହ ଭଲ ନାହିଁ। ଆଉ ଦୋକାନରେ ସବୁ କ'ଣ କ'ଣ ଆପଣ ସବୁ ବିକୁଛନ୍ତି? ପାନ, ଥଣ୍ଡା, ବିସ୍କୁଟ, କୁରକୁରି। ଆଚ୍ଛା ଆଚ୍ଛା, ଗୋଟେ କଥା କହିବେ। ଠାକୁରଙ୍କ ଏଇ ଜିନିଷ। ଯେଉଁ ଦୋକାନରେ କ'ଣ ଆପଣଙ୍କ ସ୍ୱାମୀ କାହିଁ ବସୁନାହାନ୍ତି ଦୋକାନରେ? ଆମ ସ୍ୱାମୀ ନାଇଟ୍ ଡ୍ୟୁଟି ଯାଉଛନ୍ତି। ନାଇଟ୍ ଡ୍ୟୁଟି ରାତି ଯାଉଛନ୍ତି? ଆସିକି ଶୋଉଛନ୍ତି ଯେ ଦିନ 10ଟାରେ ଉଠୁଛନ୍ତି। ଆଉ ଦୋକାନ ଆଉ ସେଇ ଟାଇମରେ କି ଖୋଲିବ? ମୁଁ ଏମିତି ଖୋଲି ରୋଷେଇ ବାସ ଆଡ଼େ କରୁଛି, ଦୋକାନଟା ଖୋଲୁଛି। ବଢ଼ିଆ ଆଡଜଷ୍ଟ କରିଛନ୍ତି। କରିକି ସିଏ ତାଙ୍କର ସନ୍ଧ୍ୟା ଟାଇମଟା ବସୁଛନ୍ତି ଆଉ। ଆଉ ଆପଣଙ୍କର ପିଲାଟାକୁ କେମିତି ସମ୍ଭାଳୁଛନ୍ତି? ପିଲା ବି ଆପଣଙ୍କର ପଳେଇଲାଣି ଦେଖୁଛି, କ'ଣ ପାନ ଫାନ ଭଙ୍ଗାଉଛି। ମା ଯୁଆଡ଼େ ଛୁଆ ସିଆଡ଼େ। କୁରକୁରିରେ ହାତ ମାରିଲାଣି ବର୍ତ୍ତମାନ ଝିଅ ତାଙ୍କର। ଲେଜ୍, କୁରକୁରି ବର୍ତ୍ତମାନ ଛିଡ଼ିବା ପାଇଁକା ବାହାରିଲେ। ତ ଯେତେବେଳେ ଆସିବ ତାର ଗୋଟା ଲେଖା ବହିନ କରିବ। ବଢ଼ିଆ ଦୋକାନ ଦେଇଛନ୍ତି। ବର୍ତ୍ତମାନ ରୋଷେଇ ସାରିକି ଦୋକାନରେ ଘଣ୍ଟା ଘଣ୍ଟା ଆସିକି ବସିକି ବର୍ତ୍ତମାନ ଗରାକୀମାନଙ୍କୁ ବିକୁଛନ୍ତି ଆଉ, ନା କି? ହଁ। ସାହିରେ ଦୋକାନ ଦେଇଛନ୍ତି ଆଉ। ରୋଷେଇ ସଇଲା, ଏବେ ଆସିଲି ଦୋକାନ। ହଉ ହଉ ହଉ। ଆଉ କ'ଣ କହୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ର ଦର୍ଶକମାନଙ୍କୁ, କୁହନ୍ତୁ। କ'ଣ କହିବି? ଆପଣମାନଙ୍କ ଭଲ ପାଇବା ଏମିତି ଆମ ସାଥିରେ ରହୁ, ଆମେ ବହୁତ ଆଗକୁ ଯାଉ, ଏଇଆ ମୋର ଆପଣମାନଙ୍କ ପାଖେ ପ୍ରାର୍ଥନା। କ'ଣ କ'ଣ ସବୁ ବିକୁଛନ୍ତି, ଭେରାଇଟି ରଖିଛନ୍ତି, ଦେଖିବା। ଆଉ ଏ ତ ସବୁ ଟିକେ କୁରକୁରି ଆଇଟମ୍, ଫ୍ରିଜ୍ରେ ଥଣ୍ଡା ତ ରଖିଥିବେ। ଆଉ ଇଏ ଛୋଟ ଛୁଆଙ୍କର ଯେଉଁ ପିନ୍ଧନ୍ତି ପାମ୍ପର୍ସ, ଇପି, ବଢ଼ିଆ ବଢ଼ିଆ ଜିନିଷ ସବୁ ବିକୁଛନ୍ତି। ଆଉ କ'ଣ ଏକରେ ଦେଖିବା କ'ଣ ରଖିଛନ୍ତି। ଇଏ ହେଉଛନ୍ତି ବାସନ ମାଜିବା ପାଇଁକା ବଢ଼ିଆ ହେଉଛି ରଖିଛନ୍ତି ଗୋଟେ ତାଙ୍କର ଜାଲି। ଆଉ ଇଏ ହେଉଛି ଟମାଟର ସସ୍, ଚିଲି ସସ୍। ଏଇ ତ ଇଜି ବର୍ତ୍ତମାନ ସଫା କରନ୍ତି। ଆଉ ସାମ୍ପୁ, ଅମୁଲ ସଟମ, ଆଉ ଇଏ ଅମୃତଭଞ୍ଜନ, କ୍ଲିନିକ୍ ପ୍ଲସ୍ ସାମ୍ପୁ, ଡୋଭ୍, ରସୁଣ ଖଟା, ବଢ଼ିଆ ବଢ଼ିଆ ସବୁ ରଖିଛନ୍ତି। ଭିତରେ ବି ଲୁଣ ଫୁଣ ଭେରାଇଟିର କିଛି ରଖିଛନ୍ତି। ଆଉ କାହାକୁ ଡୁଙ୍ଗୁଛନ୍ତି ଇଆଡ଼େ, ବର୍ତ୍ତମାନ ପାନଟି ଭାଙ୍ଗୁଛନ୍ତି ଡରି ମରି ପାନ। ଆଉ ପାନ ଭାଙ୍ଗୁଛନ୍ତି। ୱାଓ, ଆଉ ବଢ଼ିଆ ପାନରେ ବର୍ତ୍ତମାନ ଇଏ, ଓହୋ, ଗୁଆ ପାନ ଚୂନ ସୁନ୍ଦର ଭାବରେ ଲଗେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆରେ ପାନଟି ଗୁଆ, ଭାଙ୍ଗୁଛନ୍ତି ସେ। ମିଠା, ଚୂନ, ଖଇର, ଗୋପାଳ ମାନେ ଡିଲକ୍ସ ଆଉ 21 ଗିର 121। ଲେ ଲେଇକା ଲଚକମଣି ଲବଙ୍ଗ ଦିଆ ପାନ, ପାନରେ ମୋର ଗୁଆ ବଜା ସୁନ୍ଦରୀ ମୋର ମନ। କନକ କନକ। କୁଆଡ଼େ କାନାକ ପକାଉଛନ୍ତି ଆପଣ, ନା କି? ଭଲ ପାନ ଆପଣ ଭାଙ୍ଗୁଛନ୍ତି ଯେ। ଖିଲଟି ଆପଣ କେମିତି ତିଆରି କରୁଛନ୍ତି ଦେଖନ୍ତୁ। ଏ ଖିଲଟି ଆପଣ ତ ହାତରେ ଲୁଚେଇ ଦେଉଛନ୍ତି। ଖିଲଟି ଦେଖନ୍ତୁ, ଖିଲ ଆପଣଙ୍କୁ ଆଉଛି ନା ନାହିଁ? ଆহ, ବଢ଼ିଆ ଖିଲଟି ବର୍ତ୍ତମାନ କରିଛନ୍ତି। ଆଉ ଏ ହେଉଛି ଆମର ଓଡ଼ିଶାର ପ୍ରସିଦ୍ଧ ପାନ। ଏ ପାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପିପିଲି ପାଖରୁ ପାନ ସବୁ ଆସୁଛି। ବିଭିନ୍ନ ଓଡ଼ିଶାରେ ସବୁ ଟ୍ରାନ୍ସଫର୍ କରାଯାଉଛି। ସେଠାରେ ଦୋକାନୀମାନଙ୍କୁ ସେଲିଂ କରିକି ଏ ପାନ ସବୁ ତିଆରି କରାଯାଉଛି, ଗୋପାଳ, ମିଠା, କନକ ପକେଇକି। ଆଉ ପାନ ବଢ଼ିଆରେ ମୋଡ଼ୁଛନ୍ତି। ଆଉ କ'ଣ, ଆପଣ ବି ଏମିତି ଘରେ କିଏ ଆପଣଙ୍କର ପାନ ଖାଇଲା ବାଲା ଅଛନ୍ତି, ଏମିତି ପ୍ରସ୍ତୁତ କରିକି ବଢ଼ିଆ ସୁଆସ୍ୱାଦୁ ପାନ ହାତରେ ଏଇ ଟ୍ରିକ୍ଟା ଶିଖନ୍ତୁ, କେମିତି ପ୍ରଥମେ ଭାଙ୍ଗୁଛନ୍ତି ସିଏ ଦେଖନ୍ତୁ। ସିଦ୍ଧ ପାନ, ପାନ ଖାଆନ୍ତୁ, ମନ କିଣନ୍ତୁ। ପାନ ଖାଇଲେ ଆପଣ ଭଲ ବାକରେ ମନ କିଣିପାରିବେ। କିଲୋଟା ବି ବଢ଼ିଆ ବନେଇଛନ୍ତି, ବହୁତ ଗୁଲଗୁଲିଆ ସୁନ୍ଦରିଆ ପାନଟା ହେଇଛି। ପଲ୍ଲବୀ ମ୍ୟାଡ଼ାମ ବଡ଼ ଭଲସେ ବଢ଼ିଆ ପାନଟା ଭାଙ୍ଗିଛନ୍ତି। ଚୂନ ଗୋପାଳ ପତି ପକାଇ, କୋନକ ପକାଇ ଭାଙ୍ଗିଛନ୍ତି। ପାନ ଖାଆନ୍ତୁ, ମନ ହୃଦୟ କିଣନ୍ତୁ। ପାନ ମୋଡ଼ିବାଟା କେମିତି ଲାଗିଲା ଆମକୁ ସେୟାର ଏବଂ କମେଣ୍ଟରେ ଜଣେଇବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ବି କରିବେ। ଭଲ ସୁନ୍ଦର ଦୋକାନଟି ସାହି ଭିତରେ ଦେଇଛନ୍ତି ଆଉ ବଢ଼ିଆ ପାନ ବି ଭାଙ୍ଗୁଛନ୍ତି।